ନମସ୍କାର, ମୁଁ ଡକ୍ଟର ପୀତବାସ ଦାସ। ଆଜି ଆପଣମାନଙ୍କ ପାଇଁ ଏକ ମୋଟିଭେସନାଲ୍ ଭିଡ଼ିଓ ନେଇକି ଆସିଛି। ଅତି ଛୋଟ ବିଷୟ, ମୁଁ କିନ୍ତୁ ଭାବୁଛି ଏଇଟା ଗୋଟେ ଉପାଦେୟ ବିଷୟ ଯେ ପ୍ରକୃତରେ ମଣିଷ ତା ଜୀବନରେ କ'ଣ ଆୟ କରିବାକୁ ଚିନ୍ତା କରେ। ଯଦି କାହାକୁ ପଚରାଯାଏ, ଆପଣ ଜୀବନରେ କ'ଣ ଆୟ କରିବାକୁ ଚାହୁଁଛନ୍ତି, ତାହେଲେ ସେ କହେ ପଇସା, ପ୍ରତିଷ୍ଠା ଆଉ ପ୍ରତିପତ୍ତି। କିନ୍ତୁ ମୁଁ ଯଦି ଭୁଲ ନୁହେଁ, ତାହେଲେ ମୋ ମତରେ ମଣିଷ ତା ଆୟୁ ଥିବା ଭିତରେ, ତା ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଆୟ କରିବାକୁ ଚେଷ୍ଟା କରିବା କଥା କେବଳ ସାତଟା ପି। ସାତଟା ପି ମାନେ ପ୍ରଥମ ପି ହେଉଛି ପ୍ରେଜ୍, ପ୍ରଶଂସା। ଏମିତି କିଛି ଆମକୁ ବୃତ୍ତି କ୍ଷେତ୍ରରେ, ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ ଓ ସାମାଜିକ ସ୍ତରରେ କରିବାକୁ ପଡ଼ିବ, ଯେଉଁଥିପାଇଁ ଲୋକ ଆମକୁ ପ୍ରଶଂସା। ଦୁଇ ନମ୍ବର ହେଉଛି ପ୍ରାଇଜ୍, ଯେଉଁଠି ଆମ ପରିଶ୍ରମ, ଆମ ଶ୍ରମ ଏବଂ ଆମ ସମର୍ପଣର ମୂଲ୍ୟବୋଧ ହେଉଥିବ, ଯେଉଁଠି ଆମକୁ ପୁରସ୍କାର ଦିଆଯାଉଥିବ ବା ପୁରସ୍କୃତ କରାଯାଉଥିବ ବା ସମ୍ମାନିତ କରାଯାଉଥିବ। ପ୍ରାଇଜ୍ ଆଜ୍ ରିୱାର୍ଡ଼, ପ୍ରତିଦାନ ସ୍ୱରୂପ ଆପଣଙ୍କୁ ପୁରସ୍କୃତ କରାଯାଉଥିବ। ତା ମାନେ ଆମ ସମ୍ମାନ, ଆମ ଜ୍ଞାନକୁ ସମ୍ମାନ କରାଯାଉଥିବ। ତିନି ନମ୍ବର ପି ହେଲା ପ୍ରାୟୋରିଟିଜ୍। ଆମକୁ ଏମିତି ବ୍ୟକ୍ତିତ୍ୱର ଅଧିକାରୀ ହେବାକୁ ପଡ଼ିବ, ସେତିକି ଜ୍ଞାନର ଅଧିକାରୀ ହେବାକୁ ପଡ଼ିବ, ଯେମିତିକି ଆମ କର୍ମକ୍ଷେତ୍ରରେ, ବୃତ୍ତି କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଲୋକ ଆମକୁ ଗୁରୁତ୍ୱ ଦେବାକୁ ଆରମ୍ଭ କରିବେ। ତା ମାନେ ଆମ ପ୍ରାଧାନ୍ୟ ବଢ଼ିବ। ବଢ଼ିବ ମାନେ ନୁହେଁ ବଳପୂର୍ବକ ବଢ଼ାଯିବ। ପ୍ରାଧାନ୍ୟ ମାନେ ହେଉଛି ସେୟା, ଯେଉଁଠି ଲୋକ ଆମ ନିଜକୁ ପ୍ରାଧାନ୍ୟ ଦେବ, ତାଙ୍କ ଜୀବନରେ ଆମକୁ ପ୍ରାଧାନ୍ୟ ଦେବାକୁ ଆରମ୍ଭ କରିବେ, ମାନେ ତାଙ୍କ ଜୀବନରେ ଆମର ଗୁରୁତ୍ୱ ବଢ଼ିଯିବ। ପ୍ରାୟୋରିଟିଜ୍। ଦେନ୍ ପ୍ରେଷ୍ଟିଜ୍। ବଞ୍ଚିବା ଆଉ ସମ୍ମାନର ସହିତ ବଞ୍ଚିବା, ଚାକିରି କରିବା, ସମ୍ମାନର ସହିତ ଚାକିରି କରିବା। ହୁଏତ ସାମ୍ନାରେ କେହି କିଛି ନ କହିପାରନ୍ତି, ଯଦି ପଛଆଡ଼େ ବି କହୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଆମେ ସେତିକି ଉନ୍ନତ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରିନାହାନ୍ତି। ତେଣୁ ପ୍ରେଷ୍ଟିଜ୍ କିଣିବାକୁ ଚେଷ୍ଟା କରନ୍ତୁ। ଦେନ୍ ପ୍ରସ୍ପରିଟିଜ୍। ପ୍ରସ୍ପରିଟି ମାନେ ଆମେ କହୁଛନ୍ତି ସ୍ୱାସ୍ଥ୍ୟ ଓ ସମୃଦ୍ଧି। ତା ମାନେ ଆମେ କେତେ ଦିନ ରହୁଛୁ, ଆମକୁ କେତେ ଲୋକ ପସନ୍ଦ କରୁଛନ୍ତି, ଯେତିକି ସମ୍ପତ୍ତି ଅଛି ସେତିକିରେ ଆମେ କେତେ ଖୁସି ଅଛୁ, ଯେଉଁ ବୃତ୍ତିରେ ଅଛୁ ସେ ବୃତ୍ତିରେ ଆମର ସମ୍ମାନ କେତେ, ଗୁରୁତ୍ୱ କେତେ ଏବଂ ଆମେ ସେ ବୃତ୍ତିରେ ସନ୍ତୁଷ୍ଟ କେତେ ଏବଂ ସୁସ୍ଥ କେତେ, ଏ ସବୁ ମିଶିଲେ ହେଉଛି ପ୍ରସ୍ପରିଟିଜ୍। ଆମ ପାଖରେ କେତେ ଅଛି ଗୁରୁତ୍ୱପୂର୍ଣ୍ଣ ନୁହଁ, ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେତିକି ଅଛି ସେତିକିରେ ଆମେ କେତେ ସନ୍ତୁଷ୍ଟ ଅଛୁ, ଯେତିକି ଅଛି ନୈତିକତାରେ ଆମେ ଆୟ କେତେ କରିଛୁ ଏବଂ ଆମେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇପାରିଛୁ କି। ଆମ ପରିବାର ସହିତ ସମାଜ ଆମ ପ୍ରତିଷ୍ଠାକୁ ନେଇ ସମାଲୋଚନା କରୁନାହିଁ ତ। ଶେଷରେ ହେଲା ପିସ୍, ଶାନ୍ତି। ସୁଖ ଆଉ ଶାନ୍ତି ଏ ଦୁଇଟା ଭିନ୍ନ ଶବ୍ଦ। ସୁଖ ହୁଏତ ବସ୍ତୁବାଦୀ, ଶାନ୍ତି ହେଉଛି ମାନସିକ ସ୍ଥିତି। ଯଦି ଅର୍ଥ ସବୁ ଶାନ୍ତି ଦେଇପାରୁଥାନ୍ତା, ତାହେଲେ ମୋଟା ଗଦିରେ ଶୋଇଲେ ହୁଏତ ଭଲ ନିଦ ହୁଅନ୍ତା, ମୋଟା ସୁନାହାର ବେକରେ ପକେଇଲେ ଆମେ ସୁନ୍ଦର ଦେଖାଯାଆନ୍ତେ, ଭଲ ଘର ରହିଲେ, ବଡ଼ ଘର, ଶଙ୍ଖ ମଲମଲ ମାର୍ବଲର ଘର ତିଆରି କରିକି ଆମେ ରହିଲେ ହୁଏତ ନିରୋଗ ରୁହନ୍ତେ। କିନ୍ତୁ ସେ ଆମ ଜୀବନରେ ଘଟୁନାହିଁ। ତାମାନେ ଶାନ୍ତି ହେଉଛି ସେୟା, ମୋ ପାଖରେ କେତେ ଅଛି, ଯେତିକି ଅଛି ସେତିକିରେ ମୁଁ କେତେ ଖୁସି ଅଛି, ଯେଉଁ ବୃତ୍ତିରେ ଯେଉଁଠି ଯେମିତି ଅଛି ସେଇଠି କେତେ ଖୁସିରେ ଅଛି, ଯେତିକି ଦେଇଛନ୍ତି ପ୍ରଭୁ ତାଙ୍କ ପ୍ରତି ଯଦି ଆନୁଗତ୍ୟ ପ୍ରକାଶ କରି ଆପଣା ଛାଇଁ ଯଦି ଆମ ପାଟିରୁ ବାହାରି ଆସୁଛି, ପ୍ରଭୁ ଯେତିକି ଦେଇଛ ମୁଁ ସେତିକିରେ ଭଲରେ ଅଛି, ତାହେଲେ ଏଇଟା ହେଉଛି ଜୀବନର ଶାନ୍ତି। ହୁଏତ ଏଇ କ୍ଷେତ୍ରରେ ମୋ ସହିତ କିଛି ଲୋକ ସହମତି ନ ହୋଇପାରନ୍ତି। ପଇସା କହିପାରନ୍ତି ଯେ ପଇସା ଜୀବନରେ ନିହାତି ଜରୁରୀ। ମୁଁ ବି କହୁଛି ନିହାତି ଜରୁରୀ, କିନ୍ତୁ ପଇସା ଜୀବନର ଶାନ୍ତି ଦିଏ ନାହିଁ। ପଇସା ଜୀବନର ସବୁକିଛି ନୁହଁ। କାହିଁକି ଧନବାନ ଆଉ ନିର୍ଦ୍ଧନା ଭିତରେ ପାର୍ଥକ୍ୟ ଅଛି। ଧନବାନ ଭାବେ ମୋ ଘରକୁ ଯଦି ମୋ ଅତିଥି ଆସିଲେ, ବନ୍ଧୁ ଆସିଲା, କାଳେ ମୋତେ ପଇସା ମାଗିବ କି, ନେଇଯିବ, ଫେରେଇବନି କି, ମୁଁ ଦେଇଥିବା ଧାର ବୁଡ଼ିଯିବନି ତ, ଏମିତି ଅନେକ ସଂଶୟ ସୃଷ୍ଟି କରେ। ସେଥିପାଇଁ ବୋଧହୁଏ ଧନବାନ ଲୋକ ସମ୍ପର୍କ କାଟିବାକୁ ଆରମ୍ଭ କରେ। ସିଏ ଭାବେ ମୋ ପାଖରେ ପଇସା ଅଛି, ମୁଁ ଏକୁଟିଆ ବଞ୍ଚିଯିବି, ମୋ ପିଲା 5 ପିଢ଼ି ତାପରେ ବି ବଞ୍ଚିଯିବେ। କିନ୍ତୁ ନିର୍ଦ୍ଧନ ଚାହେଁ ମୁଁ ସମସ୍ତଙ୍କ ସହିତ ରହିବି, କାରଣ ମୋ ଜୀବନରେ କେତେବେଳେ ନା କେତେବେଳେ କିଏ ନା କିଏ କାହା କୌଣସି ମୁହୂର୍ତ୍ତରେ ମୋ କାମରେ ଆସିପାରେ। ତା'ମାନେ ଦୁଃଖୀ ସମସ୍ତଙ୍କୁ ନେଇକି ବଞ୍ଚିବା କଥା ଚିନ୍ତା କଲାବେଳେ ଧନବାନ ସମସ୍ତଙ୍କୁ ଛାଡ଼ିକି ବଞ୍ଚିବା ପାଇଁ ଚେଷ୍ଟା କରେ। ତା'ମାନେ ସମ୍ପତ୍ତିରେ ଯେଉଁଟାକୁ ଯଦି ଆମେ କେବଳ property in form of property ବା ମନି ବା ପଇସା, ଯାହା ଆପଣ ଭାବିଛନ୍ତି ବୁଝିଛନ୍ତି, ଯଦି ଆୟ କରିବାକୁ ଚିନ୍ତା କରୁଛନ୍ତି ଯେ କେବଳ ତା ଦ୍ୱାରା ହିଁ ଜୀବନରେ ଖୁସି ଅଛି, ତାହେଲେ ମୁଁ କେବଳ ଏହା କହିବି, ସମ୍ପତ୍ତି କେବଳ ସନ୍ତାନମାନଙ୍କ ପାଇଁ, ଆପଣ କିଛି ନେଇକି ଯିବେ ନାହିଁ। ତେଣୁ ଜୀବନରେ ଯଦି ଆୟ କରିବାକୁ ଅଛି, ତାହେଲେ କେବଳ ଆୟ କରନ୍ତୁ P, praise, prize, priority, prestige, prosperity and peace. ଏ ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ତମ୍ବା ପାତ୍ର, କଂସା ବାସନ, ଆମ ଖାଇବା ଶୈଳୀ ଏବଂ ତା'ର ସ୍ୱାସ୍ଥ୍ୟକାରୀ ଉପାଦେୟତା। ଧନ୍ୟବାଦ, ନମସ୍କାର।